ଏତେ ପରିମାଣରେ ଠେଲାପେଲା ତା ଭିତରେ ହଉଥିଲା ଏବଂ ପଛରେ ଯୋଉ ଦୁଇ ତିନୋଟି ରସି ତାଙ୍କୁ ବାନ୍ଧିକି ବାଲାନ୍ସ କରେ, ସେ କାହା ହାତରେ ତ ରସି ନଥିଲା। କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ବହୁତ ଦୁଃଖର କଥା, ଏଇ ପ୍ରକାରର ଘଟଣା ତ ଆମେ ଅନ୍ତତଃ କେବେ ଶୁଣିନଥିଲୁ ଯେଉଁ ପ୍ରକାର ଘଟଣା ଘଟିଲା। କିନ୍ତୁ ସେ ରଥରେ ଏତେ ଲୋକ ରହିଲେ କାହିଁକି, କାହିଁକି ଏତେ ତା ଉପରେ ଚଢ଼ିଥିଲେ, କ'ଣ ଟିଭିରେ ମୁଁ ଦେଖିବା ପାଇଁ? ଏତେ ପରିମାଣରେ ଠେଲାପେଲା ତା ଭିତରେ ହେଉଥିଲା ଏବଂ ପଛରେ ଯେଉଁ ଦୁଇ ତିନୋଟି ରସି ତାଙ୍କୁ ବାନ୍ଧିକି ବାଲାନ୍ସ କରେ, ସେ ତ ମୁଁ ତ ଦେଖିଲି ଯେଉଁ ଟିଭିରେ ଯାହା ଯେତିକି ଆସିଛି, ସେ କାହା ହାତରେ ତ ରସି ନଥିଲା। ଏ ଘଟଣା ଘଟିଲା କେମିତି? ମନ୍ତ୍ରୀଙ୍କ ମନ୍ତବ୍ୟକୁ ମଧ୍ୟ ହାଲକା ବୋଲି କହିଛନ୍ତି ବିଜେଡି। ନାଇଁ, ସିଏ ତ ରାଜନୈତିକ କାରଣରୁ କିଏ କ'ଣ କହୁଛି, ଘଟଣାଟା ହାଲୁକା ନୁହେଁ। ବ୍ୟବସ୍ଥା ହେବା ଦରକାର, ରଥ ଉପରେ କେତେ ଜଣ ଚଢ଼ିବେ ସେଥିପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେବା ଦରକାର। ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅଛି, ନୂଆ କରିକି କିଛି କରିବାର ନାହିଁ। କେଉଁମାନେ ପହଣ୍ଡି କରେଇବେ, ସେ ଘର ମଧ୍ୟ ଚିହ୍ନଟ ଅଛି ଏବଂ ସେ ଲୋକ ମଧ୍ୟ ଚିହ୍ନଟ ହୁଅନ୍ତି, କିନ୍ତୁ ଏତେ ଲୋକ ଚଢ଼ିଲେ କିପରି? ତଦନ୍ତ ଆବଶ୍ୟକ, କାର୍ଯ୍ୟାନୁଷ୍ଠାନ ହେବା ଦରକାର।